ପ୍ରତ୍ୟୁର ଥିଲା ଲୋ ବୁଳା ମା ଧର୍ମ ରହେ ଥିଲା ମାନ କର ରେ ସୁମନ ରାଗ ଖାଇବ ବୋଲି ନ ତାର ବଣକୁ ସେ ଗହଲା। ବିଭିନ୍ନ ପାରମ୍ପରିକ ସାଂସ୍କୃତିକ ଲୋକକଳା ମଧ୍ୟରୁ ଯୋଗୀ ସମ୍ପ୍ରଦାୟର କେନ୍ଦରା ଗୀତ ପରମ୍ପରା ବେଶ ପ୍ରାଚୀନ। ପୁରପଲ୍ଲୀରେ ଆଧ୍ୟାତ୍ମିକ ବାଦର ପ୍ରଚାର ପାଇଁ ଉଦ୍ଦିଷ୍ଟ ଏହି ପୁରାତନ ଲୋକକଳା ବେଶ ଲୋକପ୍ରିୟ ହୋଇଥିବା ବେଳେ ସାମ୍ପ୍ରତିକ ପରିସ୍ଥିତିରେ ଏହି ପରମ୍ପରା ଏବେ ତାର ସ୍ଥିତି ହରାଇବାକୁ ବସିଛି। ଯୋଗୀ ସମ୍ପ୍ରଦାୟର ଉତ୍ତର ପିଢ଼ି ପରମ୍ପରାଗତ ବୃତ୍ତି ପ୍ରତି ଅନାଗ୍ରହ ଭାବ ଦେଖାଉଥିବାରୁ ଏଭଳି ଅବସ୍ଥା ଦେଖାଦେଇଥିବା ଜଣାପଡ଼ିଛି। କୌଳିକ ବୃତ୍ତି ଭାବେ କେନ୍ଦରା ବାଦନ କରିବା ସହିତ ଅତ୍ୟନ୍ତ ସୁମଧୁର ସଙ୍ଗୀତ ଗାୟନ କରି ଘର ଘର ବୁଲିଥାନ୍ତି ଏହି ଯୋଗୀମାନେ। ଟିକା ଗୋବିନ୍ଦ ଚନ୍ଦ୍ରର ଭଜୁକିନା ରାମ ନାମରେ କୁମର, ରୋହିତ ଶୋକ, ରାମ ଲକ୍ଷ୍ମଣ ସୀତା ଚୋରି, ଭାବ ଭଜନ, ଦାଣ୍ଡିବୃତ ସଙ୍ଗୀତ ଆଦି ବିଷୟ ଆଧାରିତ ସଙ୍ଗୀତ ଗାଇବା ବେଳେ ଏମାନଙ୍କ କେନ୍ଦରା ବାଦନ ପରିବେଷଣ ସମସ୍ତଙ୍କୁ ବିଭୋର କରିଦେଇଥାଏ। ଅନେକ କହିଲୁ ରେ ଅନେକ କହିଲୁ ଆଉ ଦୟା ଧର୍ମ ତୋର। ବିଶେଷ କରି ଗୃହିଣୀମାନେ ଯୋଗୀ ପୁଅର କେନ୍ଦରା ଗୀତ ଶୁଣି ତା ଝୁଲା ବା ତଣ୍ଡୁଳ ମୁନିରେ ଖୁସିରେ ଚାଉଳ ପନିପରିବା ଟଙ୍କା ପଇସା ତ ପୁଣି କିଏ ନୂଆ ବସ୍ତ୍ର ପରିଧାନ ଭରି ଦେଇଥାଏ। ଏଭଳି ଦୃଶ୍ୟ ଅଧିକାଂଶ ସମୟରେ ଘର ଦୁଆର ମୁହଁରୁ ଗାଁ ଦାଣ୍ଡ ଯାଏ ଦେଖିବାକୁ ମିଳେ, ଯାହା ଗ୍ରାମ୍ୟ ଜୀବନର ରୁଧିମନ୍ତ ପରମ୍ପରାକୁ ବୟାନ କରିଥାଏ। ସମୟକ୍ରମେ ଯୋଗୀ ବା ନାଥ ସମ୍ପ୍ରଦାୟର ପରବର୍ତ୍ତୀ ପିଢ଼ି ପାଠଶାଠ ପଢ଼ି ଶିକ୍ଷିତ ହେବା ପରେ ଏମାନେ ଆଉ କୌଳିକ ପ୍ରଥା ପ୍ରତି ଆଗ୍ରହ ଦେଖାଉ ନାହାନ୍ତି। ହେଲେ ଆଜି ବି ଦୁଇ ଜଣ ନାଥ ସମ୍ପ୍ରଦାୟର ଯୋଗୀ ପୁଅ ପୂର୍ବରୁ ବାପା ଦାଦାଙ୍କଠାରୁ କେନ୍ଦରା ଗୀତ ଶିଖି ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର କପିଳାସରୁ ଆସି ଭଣ୍ଡାରୀ ପୋଖରୀ ବ୍ଲକ ପାଳଦା ଅଞ୍ଚଳରେ ରହି ବ୍ଲକର ବିଭିନ୍ନ ଗାଁର ଘରକୁ ଘର ବୁଲି କେନ୍ଦରା ବାଦନ ପୂର୍ବକ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରି ଭିକ୍ଷାବୃତ୍ତି କରି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଦେଖିବାକୁ ମିଳିଛି। ଆରେ ଆମର ତ ପୂର୍ବପୁରୁଷରୁ ଆଜ୍ଞା ଯୋଗୀମାନେ ଆମର ଏସାରେ ମୌଳିକ ଅଛି। ଏଇଟା ଆମେ ଗାଁ ଗାଉଲି ଆସୁ, ଭଜନ ଟଜନ କରୁ, ମାଆ ମାନେ ଆମ ଟୁଣ୍ଡଳିରେ ଯାହା ପାରନ୍ତି ଖୁସି ଅନୁସାରେ ଦାନ କରନ୍ତି, ଆମେ ସେଇଟାକୁ ଗ୍ରହଣ କରୁ। ଏଇ ଅନୁସାରେ ପ୍ରତ୍ୟେକ ବର୍ଷ ସାରେ ଭଣ୍ଡାରୀ ପୋଖରୀ ଏରିଆକୁ ଆସୁ, ବୁଲାବୁଲି କରିକି ଯାଉ। ଆଜ୍ଞା ଆଜ୍ଞା ଆମେ ତା ତ ଆମର କେନ୍ଦ୍ରା ବୃତ୍ତିରେ ଆମର ତ ଜୀବନଯାପନ ଯାଉଛି। ଆରେ ତାଙ୍କର ସେହିଭଳି ଈଶ୍ୱରଙ୍କ ଦରବାରରେ ଆମ ଚଣ୍ଡୋଳରେ ଯାହା ଯାହା ଦେଲା ଖୁସିରେ ଆମେ ଗ୍ରହଣ କରିକି ମାନେ ନାଥ ପୁଅମାନେ ବୁଲାବୁଲି କରିକି ସାରେ ଯାଉଁ ଗାଁରେ ଆଉ ମାଆମାନଙ୍କ ପାଖରେ ଆଉ କାହିଁକି ଦୀର୍ଘ 20 ବର୍ଷ ଧରିକି କେନ୍ଦ୍ରା ବଜାଇବାର, ଏମିତି ଗାଁର ଗାଁ ଗହଳି ପଶିକି ଭିକ୍ଷା କରିବାର, ଆଉ ଥାଳ ଧରିକି ବୁଲିବାର, ଏମିତି ମାଆମାନେ ଯିଏ ଯେଉଁମାନେ ଯିଏ ଯାହା ଦାନ କରନ୍ତି ସେମାନଙ୍କୁ ସ୍ୱୀକାର କରି ତାଙ୍କୁ ଆଶୀର୍ବାଦ କରିକି ଏମିତି ଆଜ୍ଞା ସଂସ୍ଥା ବଢ଼େଇ ରଖିଛୁ, ବଜେଇ ବି ଚାଲିଛୁ ଆଜ୍ଞା। ଆଗ ମୁଁ ଏ ବାବାଙ୍କ ସାଙ୍ଗରେ ଆସି କେନ୍ଦ୍ରା ଧରିକି ବୁଲିକି ଥାଳ ଧରିକି ବୁଲିକି ଭିକ୍ଷାପଣ କରିକି ଏମିତି ସମସ୍ତଙ୍କୁ ଧାନ ଚାଉଳ ପଇସା ଯିଏ ଯେଉଁ ମାନେ ଯିଏ ଯାହା ଦେଲେ ଖୁସି ଅନୁସାରେ ଭଜନ ଟଜନ କରୁ, ଭଜନ ଟଜନ କରି ତାଙ୍କୁ ଆଶୀର୍ବାଦ ଦେଇକି ଏମିତି। ହଁ ଆଜ୍ଞା, ଆମେ କହୁଛୁ ସୁଦୂର କପିଳାସରୁ ଆସିଥିବା ଦୁଇ ଯୋଗୀ ପୁଅ ବଳରାମ ନାଥ ଓ ଅଶୋକ ନାଥଙ୍କ କଥା। ପୂର୍ବ ପୁରୁଷରୁ ଏହି କୌଳିକ ବୃତ୍ତିକୁ ଉଜ୍ଜୀବିତ ରଖିଥିବା ଏହି ଦୁଇ ଯୋଗୀ ପୁଅ ଏବେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଗାଁ ଗାଁ ଘର ଘର ବୁଲି କେନ୍ଦରା ବାଦନ କରି ମନ୍ତ୍ରମୁଗ୍ଧକର ଭଜନ ଗାୟନ କରି ଲୋକଙ୍କ ହୃଦୟ କିଣୁଛନ୍ତି। ତେବେ ବହୁତ ବର୍ଷ ପରେ ଦୁଆର ମୁହଁରେ ଯୋଗୀ ପୁଅଙ୍କ କେନ୍ଦରା ବାଦନ ଶୁଣି ଲୋକମାନେ ଉଲ୍ଲାସିତ ହେବା ସହିତ ଯଥାସାଧ୍ୟ ଭିକ୍ଷା ପ୍ରଦାନ କରି ଯୋଗୀ ପୁଅଠାରୁ ଆଶୀର୍ବାଦ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ଏହି ଲୋକକଳାର ପ୍ରଚାର ପ୍ରସାର ସମେତ ଏହାର ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ସହିତ ଏହି ପରମ୍ପରାକୁ ବଞ୍ଚାଇ ରଖିଥିବା ଯୋଗୀ ପୁଅ ଓ କଳାକାରମାନଙ୍କୁ ସହାୟତା ପ୍ରଦାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଯୋଗୀମାନେ ଆସିଲେ ଆମକୁ ବହୁତ ଖୁସି ଲାଗେ, ବର୍ଷରେ ଥରେ ଆସନ୍ତି, ମାର୍ଗଶୀର ମାସର ଧାନ ଗଣ୍ଡେ ନେଇକି ଯାଆନ୍ତି, ଆମେ ତାଙ୍କର କତିରୁ ହାତ କରୁ। ଆଉ ତ ଏବେ ଆଉ ଆସୁନାହାନ୍ତି, ଆମକୁ ବି ଆଶୀର୍ବାଦ କରନ୍ତି, ଆମ ଛୁଆପିଲା ଭଲ ରୁହନ୍ତି, ଆଉ ତ ସେମାନେ ଆସୁନାହାନ୍ତି। ଏ ଯୋଗୀ ପୁଅ ଯେଉଁଠି 2 ବର୍ଷ ତଳରେ ଆସିଥିଲେ ପୁଣି ଏଇ ବର୍ଷ ଆସିଛନ୍ତି। କେନ୍ଦ୍ରାପଦା ବହୁତ ଦିନରୁ ଆସୁନଥିଲେ, ଆଜି କେମିତି ଚାଲି ଆସୁଛନ୍ତି, ଆଉ ସିଏ ତ ଆସ୍ତେ ଆସ୍ତେ ତ ଲୋପ ହେଇଗଲାଣି ସବୁଗୁଡ଼ା, ଆଉ ସେମାନେ ଆଜି ଆସିଥିଲେ ସେମାନେ ଏଇ ଗାଁ ଗାଁ ବୁଲିକି ଏମିତି ବୁଢ଼ା ବୁଢ଼ା ହେଇଗଲେଣି, ଆଉ ଟୋକା ତ ବର୍ତ୍ତମାନ ଆସିବା ପାଇଁ ରାଜି ନୁହନ୍ତି, ଯାହା ଏଇ ବୁଢ଼ା ବୁଢ଼ା
ଆସିକି କେତେବେଳେ ଆସିକି ପହଞ୍ଚୁଛନ୍ତି, ଆଉ ସେ ତ ଲୋପ ହେଇଗଲାଣି, ସେ କେନ୍ଦ୍ରା ବଜାଇବା ଲୋପ ହେଇଗଲାଣି, ଆଉ ତାର କେମିତି ପୁନରୁଦ୍ଧାର ହେବ ବା କେମିତି ଚାଲିବ ସେଇଟାକୁ ସରକାର ଇଏ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି ଆଉ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶମ୍ପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।